ହେ ଗାଇସ୍, ଜୟ ଜଗନ୍ନାଥ ସାଙ୍ଗମାନେ। Welcome to my new vlog. ଅବିକା ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆସନ୍ତୁ, ଭିଡ଼ିଓଟି ଯିଏ ବି ଦେଖୁଛନ୍ତି ଟିକେ ଫୁଲ୍ ଫୁଲ୍ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ହୁଏତ ଆପଣଙ୍କ ଘରେ କିମ୍ବା ଆପଣଙ୍କ ଭଉଣୀମାନଙ୍କ ସହିତ ବି ଏମିତି ହେଇପାରେ। କାହିଁକିନା ଗୋଟେ ଭିଡ଼ିଓ ଏମିତି ହେଇଛି, ସେ ଗୋଟେ ପିଲାଟା ଗୋଟେ ଫେକ୍ ଆଇଡ଼ି କରିକି ସେ ଆଇଡ଼ିରେ ମାନେ ଅଲଗା ଟାଇପ୍ର ଭାଷା ଭାଷା ଲଗେଇକି ଭିଡ଼ିଓ ଆର ପୋଷ୍ଟ କରିଛି। ଦୟାକରି ସେସବୁରୁ ଦୂରେଇ ରୁହନ୍ତୁ, କାହିଁକିନା ଅବିକା ବହୁ ଛୋଟ ୟୁଜର୍, ମାନେ ମୁଁ ତ ବି ଛୋଟ, କାହିଁକିନା ବହୁତ ଛୋଟ ପିଲା ବି ଭିଡ଼ିଓ ଫିଡ଼ିଓ କରିବାକୁ ଆସୁଛନ୍ତି। ତାଙ୍କମାନଙ୍କ ସହିତ ଯଦି ଏମିତି ହେବ, ତାହେଲେ ଆପଣଙ୍କୁ କେମିତି ଲାଗିବ କୁହନ୍ତୁ? ଗୋଟେ କଥା କୁହନ୍ତୁ, ଆପଣଙ୍କ ଭଉଣୀ, ଆପଣଙ୍କ ଘରମାନେ ଯଦି ଭଉଣୀ ଅଛନ୍ତି, ସିଏ ଯଦି ଚାହିଁବେ ଆମେ କିଛି ଇନଷ୍ଟାଗ୍ରାମରେ ଭିଡ଼ିଓ ଫିଡ଼ିଓ କରିବା ପାଇଁ ଇଚ୍ଛୁକ, ସେ ଯଦି ଭିଡ଼ିଓ ଫିଡ଼ିଓ କରି ତାଙ୍କମାନଙ୍କ ସହିତ ଏମିତି ଫେକ୍ ଆଇଡ଼ି ଲଗେଇକି ଏସବୁ କଥା ସବୁ କୁହାବୁଲା କରିବେ, ଭିଡ଼ିଓ ସବୁ ଫେକ୍ ଆଇଡ଼ି ପୋଷ୍ଟ କରିବେ, ତାହେଲେ ଆପଣମାନଙ୍କୁ କେମିତି ଲାଗିବ କୁହନ୍ତୁ? ଏଇଭଳିଆ କଥା। ଗୋଟାଏ ପିଲାଟି, ତା ଆଇଡ଼ି ଏ ସାଇଡ଼୍ରେ ମେନସନ୍ କରିଦେବି, ଆପଣମାନେ ଦେଖିବେ। ସେ ପିଲାଟି ଯିଏ ବି ଜାଣିଥିବ ସେ ଫେକ୍ ଆଇଡ଼ି କିଏ ଖୋଲିଛି, ଆପଣ ଏ ଆଇଡ଼ିରେ କମେଣ୍ଟ କରି କହିବେ। ତାପରେ ମୁଁ ତାକୁ ବହୁତ ରିକ୍ୱେଷ୍ଟ କରୁଛି, ଭାଇ, ଭିଡ଼ିଓ ଫିଡ଼ିଓ କାଟିଦିଅ, ସେମିତି କରେନି, ଭଲ ହେବନି କହୁଛି। ହେଲେ ସେ ପିଲାଟି ଶୁଣୁନାହିଁ। କୁହନ୍ତୁ, ତା ଭଉଣୀ ସହିତ ଯଦି ଏମିତି କିଛି ହେଇଥାନ୍ତା, ତାହେଲେ ସେ ସମ୍ଭାଳି ପାରିଥାନ୍ତା କି କୁହନ୍ତୁ? ସିଏ ଆଜି ଫଲୋଅର୍ସ ବଢ଼ାଇବା ପାଇଁ ଏସବୁ କାମ କରୁଛି, କାହିଁକିନା ତାଙ୍କ ଘରେ ତ ମା ବାପା କେହି ନାହାନ୍ତି ନା, ସେ ସେଥିପାଇଁ ଏମିତି କରୁଛି। ଭାଇ, ଯାହାର ଇଚ୍ଛା ଅଛି ଭିଡ଼ିଓ ବନେଇବାକୁ, ତାକୁ ଭିଡ଼ିଓ ବନେଇବାକୁ ଦିଅ। ତା ସହିତ ଏମିତି କାହିଁ କରୁଛ? ଯଦି ଭିଡ଼ିଓ ବନେଇବାର ଅଛି, କିଛି ଅଲଗା ଟାଇପ୍ର ମୋଟିଭେସନ୍ ନେଇକି ଭିଡ଼ିଓ ବନାଅ। ଏମିତି ଭିଡ଼ିଓ ଫିଡ଼ିଓ କରୁଛ, ତାଙ୍କ ଘର ଲୋକ, ତାକୁ କହୁଛି ମୁଁ, ଭାଇ ଦେଖ, ତା ଘର ଲୋକ ଭଲ ନାହାନ୍ତି, କେସ୍ କାସ୍ ବି ହେଇପାରେ, ପୋଲିସ କେସ୍ ବି ହେଇପାରେ। ତୁ ଯଦି ଭିଡ଼ିଓ ଦେଖୁଥିବୁ, ତାହେଲେ ଭିଡ଼ିଓ କାଟିଦେ। ତୋତେ ଆଗରୁ କହୁଛି, ଏବେ ବି କହୁଛି, ଭିଡ଼ିଓ କାଟିଦେ। ମୁଁ ଭାଇ ମେନସନ୍ କରିଦେବି, ତା ସହିତ ଯେତେ ସବୁ କଥା ହେଇଛି ମେନସନ୍ ବି କରିଦେବି ଏ ଆଇଡ଼ିରେ। ଆପଣମାନେ ଦେଖିବେ, ଫୁଲ୍ ଲାଷ୍ଟ ମୋତେ ଦେଖିବେ। ଯେଉଁମାନେ ବି ଦେଖିବେ, ସ୍କିପ୍ କରିବେନି। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, କାହିଁକିନା ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ହେଇପାରେ, ମୁଁ କହିପାରିବିନି ହୁଏତ। କାହିଁକିନା ଭାଇ, ଗୋଟେ ଝିଅ ପିଲାଟା ଯଦି ଘରୁ ଆସିକି ବାହାରେ କିଛି କାମ କରି କିଛି ଦୁଇ ପଇସା ଇନକମ୍ କରିବାକୁ ଚାହୁଁଛି, ତାହେଲେ ତା ଗୋଡ଼ ଭିଡ଼ିବାକୁ କାହିଁକି ତୁମେମାନେ ଆସୁଛ କୁହନ୍ତୁ ନା? କୁହନ୍ତୁ, ତାହେଲେ ତୁମମାନଙ୍କର ଅଧିକାର ହିଁ ନାହିଁ ନା ତା ସହିତ ଏମିତି କରିବା ପାଇଁ। ଅବିକା ସେ ଆଇଡ଼ିର ମୁଁ ମେନସନ୍ କରିଦେବି, ଆପଣମାନେ ଦେଖିପାରିବେ। ଦୁଇ ଦୁଇ ଥର ବା ତିନି ଥର ଦେଖିପାରିବେ, କାହିଁକିନା ଫାର୍ଷ୍ଟ ଟାଇମ୍ ଭିଡ଼ିଓ ବନାଉଛି। ଏମିତି ହେଲା ବେଳେ ଆମେ ଭିଡ଼ିଓ ବନାଉଛି, ନହେଲେ ମୁଁ ଭିଡ଼ିଓ ଫିଡ଼ିଓ ବନାନ୍ତିନି। ଆପଣମାନେ ଯଦି ସପୋର୍ଟ କରିବେ, ତାହେଲେ ସେ ଆଇଡ଼ିକି ଯାଇକି କମେଣ୍ଟ କରିକି ଦେଖିବେ। ବହୁତ ଖରାପ ଭିଡ଼ିଓ ଭାଇ ବନାଉଛି। ଭାଇ, ଏମିତି ଏମିତି ଫଟୋ ନେଇକି ସବୁ ଏମିତି ଭିଡ଼ିଓ ଆର ବନାଉଛି। ଅବିକା ଆଉ ଦୁଇ ତିନି ଜଣକୁ ବି ଭିଡ଼ିଓ ସେ ବନେଇ ସାରିଲାଣି। କ'ଣ କରିବି ଭାଇ, ମୋ ମୁଣ୍ଡ କାମ କରୁନି। ତାଙ୍କ ଘରେ ବି ସେ ବସିଛନ୍ତି ସବୁ କେସ୍ କାସ୍ କରିବା ପାଇଁ। ସେ ପିଲାଟାକୁ ବି କହୁଛି, ସେ ପିଲାଟା ବୁଝୁନାହିଁ। ଭାଇ, ପ୍ଲିଜ୍, ତୁମମାନଙ୍କୁ ମୋର ବହୁତ ରିକ୍ୱେଷ୍ଟ, ସେ ପିଲାଟାକୁ ମନା କର, ଭିଡ଼ିଓ ଫିଡ଼ିଓ କରିବନି ଆଉ। ଦେଖୁଛି, ମୋ ତ ମୋ ସକ୍ଷମରେ ଯାହା ହେବ ମୁଁ ସେଇଆ କରିପାରିବି, କାହିଁକିନା ମୋତେ ଯଦି ତା ଘର ଆଡ୍ରେସ୍ କି ଦେଇଦେବ, ମୁଁ କିଛି ବି କରିପାରିବି। ତାର ଯେ ପତା ଫତା କିଛି ମିଳୁନାହିଁ ନା, ସେ କ'ଣ କରୁଛି କ'ଣ ନାହିଁ, କିଛି ବି ତାର କିଛି ଜଣାପଡ଼ୁନି ଏପର୍ଯ୍ୟନ୍ତ। କ'ଣ କରିବି, ମୋ ମୁଣ୍ଡ ପୁରା କାମ କରୁନି କିଛି। ହଁ, ଅବିକା ଚାଲ ଦେଖିବା କ'ଣ ହେଉଛି। ଆଉ କ'ଣ କରିବା? କରୁଛି କରୁଛି, ଆଉ କ'ଣ ଏମିତି କଲେ କ'ଣ? ଗୋଟେ ଝିଅ ଯଦି ତା ଇଚ୍ଛାରେ ଯଦି ସିଏ ଭିଡ଼ିଓ କରୁଛି, ତା ଭିଡ଼ିଓ କରିବାକୁ ଦିଅ। ଆଉ ଏମିତି ଖରାପ ଭିଡ଼ିଓ ପକେଇକି ତୁମେ ଭାବୁଛ ତା ଜୀବନଟା ତୁମେ ନଷ୍ଟ କରିଦେବ, ଏଇଟା କ'ଣ ହେଇପାରିବ? ସତ କଥା, ଏଇଟା କେବେ ହେଇପାରିବନି ଭାଇ। ତୁ ଯାହା ଭାବୁଛୁ, ତୁ କେତେ ସ୍ୱପ୍ନ କେବେ ବି ପୁରା ହେବନି। ଏଇଟା ଗ୍ୟାରେଣ୍ଟି 100% ଲେଖି ଦେଉଛି, ଏଇଟା ତୋର ସ୍ୱପ୍ନ କେବେ ବି ପୁରା ହେବନି। ତୁ ଏଇନେ ତା ସହିତ କଲୁ, ଆଉ କିଏ ବି ଏମିତି ଥିବେ, ତୋ ଭିଡ଼ିଓ ତୋ ଭଉଣୀ ସହିତ ସେମିତି କର ତ କହ, ତୋତେ କେମିତି ଲାଗିବ ଭାଇ? ଖରାପ ଭାବିବେନି, ଏ ଭିଡ଼ିଓ ଯିଏ ବନାଉଛି ତା ପାଇଁ କହୁଛି। ଆପଣମାନେ ଦେଖନ୍ତୁ, ଭିଡ଼ିଓ ଦେଖି ସାରିଲା ପରେ କହିବେ। ମୁଁ ମେନସନ୍ କରିଦେବି, ଇନଷ୍ଟାଗ୍ରାମରେ ମେନସନ୍ କରିଦେବି, ତା ଆଇଡ଼ି ମେନସନ୍ କରିଦେବି। ସେ ଆଇଡ଼ିର ସ୍କ୍ରିନସଟ୍ ନେଇକି, ଫଟୋ ବନେଇକି, ଫେକ୍ ଆଇଡ଼ି ବନେଇକି ଭିଡ଼ିଓ ଛାଡ଼ୁଛି। ଡାଉଟ୍ ଅଛି ଭାଇ, ଯଦି ତୁ ସେଇ ହେଇଥିବୁ, ତୋତେ ଗ୍ୟାରେଣ୍ଟି କହୁଛି, ଗ୍ୟାରେଣ୍ଟି କହୁଛି, ତୋ ସହିତ ମୁଁ କିଛି ନା କିଛି କରିଦେବି। ତୁ ଜାଣିନୁ ମୋତେ। ବହୁତ ଚେଷ୍ଟା କରିଛି ଭାଇ ତା ବ୍ୟାକଗ୍ରାଉଣ୍ଡ ଜାଣିବା ପାଇଁ, ହେଲେ ସେ ତ ସେସବୁ ତ ହେଇପାରୁନି। କ'ଣ କରିବା? ଆପଣ ଯଦି ଜାଣିପାରିବେ, ତାର ସହିତ କିଏ ଫ୍ରେଣ୍ଡ ଥିବେ, ତାହେଲେ ମୋତେ କହିବେ। ବହୁତ ଟେନସନ୍ ଭାଇ ମୁଣ୍ଡରେ। ଯଦି ଗୋଟେ ପିଲା 18 ବର୍ଷରୁ ବାହାରକୁ କାମ କରିବାକୁ ଆସୁଛି, ତାହେଲେ ତୁମେ ଜାଣିପାରୁଥିବ ତାର ଘରର ସିଚୁଏସନ୍, ତା ଘରର ପରେ ତା ଘରର କେମିତି ଥିବ, ସିଚୁଏସନ୍ କେମିତି ଥିବ। ତଥାପି ବି ତା ସହିତ ଏମିତି ହେଉଛି, ତାହେଲେ ସେ କେମିତି କ'ଣ କରିବ? ସେଠି କାମ କରିବ ନା ନାଇଁ, ସେଠି କ'ଣ କରିବ କୁହନ୍ତୁ? ଏଇ ହେଉଛି କଥା, ଆଉ କ'ଣ କରିବି? ସେଠି ଗୋଟେ ଫୋନ୍, ସରି ସାଙ୍ଗମାନେ, ସେ ଗୋଟେ ପିଲାଟି କଲ୍ କରିଥିଲା, ସେଥିପାଇଁ ଭିଡ଼ିଓଟି କଟି ଯାଇଥିଲା। ଆଉ ଥରେ ଆସିଲି। ସେଇ ହେଉଛି କଥା ଭାଇ। ଭିଡ଼ିଓଟି ଯଦି ତମ ଭଉଣୀମାନଙ୍କ ସହିତ ହେଇଥାନ୍ତା, ତମ ଫ୍ୟାମିଲିର ଜଣଙ୍କ ସହିତ ହେଇଥାନ୍ତା, ତମକୁ କେମିତି କରିଥାନ୍ତ କୁହ? ତମେ କେମିତି କଥା, ତମେ ସହିପାରିଥାନ୍ତ ଏମିତିଆ? ଭାଇ, ମୁଁ ଭାଇ ତାକୁ ଏତେ ରିକ୍ୱେଷ୍ଟ କରୁଛି, ଏତେ ରିକ୍ୱେଷ୍ଟ କରୁଛି, ତଥାପି ସେ ମୋ କଥା ବି ଟିକେ ବେଲେ ଶୁଣୁନି। କ'ଣ ଭାବୁଛୁ କ'ଣ ନିଜକୁ? କ'ଣ ଭାବୁଛୁ, ବଡ଼ କ୍ରିଏଟର୍ ହବୁ ଭିଡ଼ିଓ ବନେଇକି? ହଁ ଶଳା, ଯଦି ଓକାତ ନାହିଁ ଯଦି ଶଳା ଯାଇକି ଇଆଡ଼ୁ ସିଆଡ଼ୁ ଭିଡ଼ିଓ ବନେଇକି ପକାଉଛୁ ଇନଷ୍ଟାଗ୍ରାମରେ। ହଁ, ଛତର ଭାଷା ହେଉଛି ପାଟିରୁ ଭାଇ, ଖାଲି ଭାଷା ହେଉଛି। ମା ଏମିତି କହିଲି, ଖାଲି ଜାଣିବି ଭାଇ ସେ କିଏ, ମୋତେ ଖାଲି ଜଣେଇଦେବ ଯଦି, ତା ଜୀବନଟା ମୁଁ ନେଇଯିବି। ଏଇଟା ସତ କଥା ଏଇଟା। ହେ ଗାଇସ୍, ଭିଡ଼ିଓ ଦେଖିଲେ ଆପଣମାନେ ଜାଣି ଯାଇଥିବେ। ମୁଁ ଏଇ ଆଇଡ଼ିରେ ମେନସନ୍ କରିଦେବି ଆପଣମାନେ। ଫୁଲ୍ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ବନାଉଛି, ଟିକେ ମିଷ୍ଟେକ୍ ହେବ, ଟିକେ ଟିକେ ମିଷ୍ଟେକ୍ ହେବ, ଟିକେ ଆଡ଼ଜଷ୍ଟ ଟ୍ରାଏ କରିବେ। ଅବିକା ଟିକେ ଭିଡ଼ିଓଟି ଫୁଲ୍ ଦେଖିବେ, ଫୁଲ୍ ଦେଖିବେ, କାହିଁକି ନା ଭିଡ଼ିଓଟି ଗୋଟେ ଫ୍ୟାମିଲି ଉପରକୁ ନେଇକି ହେଉଛି ନା। ଗୋଟେ ଛୋଟ ଝିଅ ପିଲାଟା ସେଇଟା, ସେ କିଛି ଜାଣିନି। ଯଦି ଭିଡ଼ିଓଟି କରୁଛି, ତାକୁ କରିବାକୁ ଦିଅ। ତା ଆଗକୁ ସେ ଲାଇଫ୍ଟା ତାର ସେ ଗଢ଼ୁଛି, ତାକୁ କରିବାକୁ ଦିଅ। ଆଉ ଏମିତି ହେଲେ କ'ଣ କରିବ ଭାଇ? ହାଁ, କୁହ। ଯଦି ତମ ଘରେ ଯଦି ଏମିତି ଗୋଟେ ଭଉଣୀମାନଙ୍କ ସହିତ ହେବ, ତାହେଲେ ତମେ ସମ୍ଭାଳି ପାରିବ? ହାଁ, ତାକୁ କହିଛି, ସିଏ ଆଉ କିଛି କରୁନି। ତାଙ୍କ ଘର ଲୋକ ଡାଇରେକ୍ଟ କେସ୍ କରିବେ। କେସ୍ କଲା ପରେ ଯାହା ହେବ ସେଇଟା ଆମେ ଭାଇ କିଛି, ମୁଁ ବହୁତ ମୋ ଆଡ଼ୁ ବହୁତ ଚେଷ୍ଟା କରୁଛି। ଯଦି ଜାଣିପାରିଲି ତାହେଲେ ଭଲ କଥା। ଆପଣମାନେ ଯଦି ଜାଣିଥିବେ, ତାହେଲେ ମୋତେ କମେଣ୍ଟ କରିବେ, ଏଇ ଭିଡ଼ିଓରେ କମେଣ୍ଟ କରିବେ ଅଥବା ମୋତେ ମେସେଜ୍ କରିପାରିବେ। ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ରେ ମେସେଜ୍ କରିପାରିବେ। ହଉ ଭାଇ, ଅବିକା ରହୁଛି, କାହିଁକି ଛୋଟ ଭିଡ଼ିଓ କରିଥିଲି। ଆଗରୁ ଯଦି ତୁମ ଯଦି ଭଲ ପାଇବା ହେବ, ତାହେଲେ ବଡ଼ ଭିଡ଼ିଓ କରିବି, ବଡ଼ ଭିଡ଼ିଓ ଆଣିବି, ଲଙ୍ଗ୍ ଭିଡ଼ିଓ ଆଣିବି। ଏତିକି କହିକି ମୁଁ ରହୁଛି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭୁଲିବା ପାଇଁ ଜମା ଭୁଲିବେନି। ଭିଡ଼ିଓଟିକୁ ଫୁଲ୍ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଫୁଲ୍ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଯଦି ତ ଆପଣମାନେ କେହି ବି ଜାଣିଥିବେ, ତାହେଲେ ପ୍ଲିଜ୍ ମୋତେ ଏଇ ଆଇଡ଼ିରେ କମେଣ୍ଟ କରନ୍ତୁ ଭାଇ। ବହୁତ କଷ୍ଟ ହେଉଛି, ବହୁତ କଷ୍ଟ ହେଉଛି ଭାଇ। ହଉ ଭାଇ, ମୁଁ ରଖୁଛି। ଟାଇମ୍ ହେଲାଣି, ପୁଣି ଡ୍ୟୁଟି ଯିବାର ଅଛି, ପୁଣି ଖାଇବା ଫାଇବା ବନେଇବାର ଅଛି। ଖାଇବା ଫାଇବା କିଛି ବନେଇନି ମୁଁ, ଏବେ ଅବିକା ବାହାରେ ଅଛି। ସେମିତି ବି ରିସ୍କ ନେଇପାରୁନି। ଗାଁରେ ଥିଲେ କ'ଣ ଗୋଟେ କରିଥାନ୍ତି। ଗାଁରେ ବି ନାହିଁ, ବାହାରେ ଅଛି, କ'ଣ କହିବି କାହାକୁ? ସିଏ ତାକୁ କଲେ ସିଏ ଭିଡ଼ିଓ ଡିଲିଟ୍ କରୁନି। ଇଆଡ଼େ ଟେନସନ୍, ଘର ପ୍ରୋବ୍ଲେମ୍, ସବୁ ପ୍ରୋବ୍ଲେମ୍ ହେଇକି ରହୁଛି, କିଛି କରିପାରୁନି। ଗାଇସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ ତମର ମାନେ ଗୋଟେ ସବସ୍କ୍ରାଇବ୍ ହେଲେ ମୁଁ ବହୁତ ଖୁସି, ଟିକେ ଟିକେ ଖୁସି ମିଳିବ, ଏତିକି ବି ଟିକେ ଖୁସି ମିଳିବ। ହଉ ଭାଇ, ରହୁଛି। Thank you.